नमस्कार न्यूज रूम लाइव सहित अपूर्व बालेश्वर अंचल में बेकारी समस्या बढ़िवार चली युवक युवती चाकरी पा ना बाध्य राज्य बाहर को दादन खटिबा को जाउतबार चित्र मध्य सामना को आसुची से बड़े जेतु चाकरी ना तेणु विभिन्न असामाजिक कार्य युवक माने लिप्त होतबार खबर सामना को आसुची पूर्व जो अंचल शिल्प थिला सेठारे सही अंचल युवक युवती निजुक्ति पाते क्यों एक हजार क्यों शिल्प शिल्पानुष्ठान एक हजार युवक निजुक्ति पाते तो क्यों पांच हजार अधिक युवक निजुक्ति पाते ताफल कौन होता प्रत्यक्ष निजुक्ति मिलूला और लोकों पर प्रतिपोषण होता समाज में सेत विशृंखला कार्य घटन कि शिल्प बंद है बेकार हेले युवक युवती स्थानीय अंचल से किसी लोक बाहर को कार्य करने को जाने जो मैंने घरे रही जाऊँच गाँव में रही जाने असामाजिक कार्यकलाप को अपना निजर जीवन जीविका को आगे बढ़ेवाई बदखर्च को मेटेवाई तो यह परिस्थित कौन पर नूतन शिल्पानुष्ठान गढ़ी उठूना और जो पुराणा शिल्पानुष्ठान गुड़िका बिर्ला टायर आज को दस मस बंद हो जो पांच हजार कर्मचारी कार्य करुले बर्तमान या तागर हाथ पठाऊँ से हजार हजार परिवार कर्मचारी कर्मचारी परिवार लोके तो यह परिस्थिति में केवे पुणी फेर जिला को शिल्पानुष्ठान जो शिल्पानुष्ठान गुड़िक रुग्ण अवस्था अच्छी जो गुड़िक बाध्य बंद हो जागुड़िक केवे पुणी थे पुनः कार्यक्षम होताक नहीं प्रश्न उठी बालेश्वर नहीं चलु बालेश्वर अच्छा प्रतिनिधि प्रकाश महांती अच्छा प्रकाश बालेश्वर दिन था जे अनेक शिल्पानुष्ठान गुड़िक गढ़ी उठी फल स्थानीय युवक युवती निजुक्ति मिलूला अनेक परिवार प्रतिपोषण होता से किंतु समय बदल किसी शिल्पानुष्ठान रुग्ण अवस्था एवं किसी एपरिक संपूर्ण भाव बंद हो जाए यही परिस्थिति कौन पर उपजी प्रकृत में लाभ है ना ना दुर्नीति जो शिल्पानुष्ठान गुड़िक बुड़गला ना राजनैतिक प्रशय व राजनैतिक इच्छाशक्ति अभाव वर्तमान यह स्थित अपूर्व दिन बालेश्वर शिल्प सहर भाव गणा जाता और सबुठ गुरुत्वपूर्ण कथ हूँ जो जगार आम बर्तमान अच्छी हूँ बिर्ला टायर अर्थात बालेश्वर लाइफ लाइन कहला एठार पखापाखि हजार ऊर्ध मान कर्मचारी जो मैंने अच्छा स्थायी और अस्थायी भाव से कम करते पांच हजार ऊर्ध पर यापर निर्भर करूला बालेश्वर लाइफ लाइन कहला कितु बर्तमान देखो आज पखापाखि आज को दस मस हम बालेश्वर बिर्ला टायर बालेश्वर संपूर्ण भाव बंद होती सहित जदि इस्पात कथ कह इस्पात धीरे धीरे बंद हो छोट बड़ जो शिल्पानुष्ठान कथ न कह भल तो यार भितर जो आम देखा पखापाखि बिर्ला और इस्पात को मिसाई पखापाखि पचीस रु तीस हजार पर बर्तमान गाँ दाण्डे भिकारी बर्तन से माने जिला प्रशासन ठार आरंभ कर जो शिल्प विभाग मंत्री और स्थानीय विधायक समस्त को जन समस्त गुहारी कर दस मस धरी से धारणा से दौरान किंतु से गुहारी कहीं शुणुना जिते निर्वाचन आसूची नेता मंत्री जो गस्त रोचे बालेश्वर जिला को से समय सब आम करदे और आप खूब शीघ्र थैतान हो पुणी थे फैक्ट्री चलो एभली आश्वासना दे पाखापाखि आज को दस मस हो गला ना कौन प्रशासनिक अधिकार देखा ना नेता मंत्री एने कौन मुह खुल ना कंपानी चलू किंतु एभली परिस्थिति से परिवार चलवाई किए आज स्वागी जोमाटो जो खाद्य डेलीवरी कर तो किए कौट रास्ता कड़े पर बिकुच ये सबूपाई दायी किए सहित सीधा सड़क आम आलोचना करवा आज्ञा कौन कह देखु पखापाखि कोड़े रु तीस हजार पर बर्तन आपतान मानने भिक्षावृत्ति कथ को अपने कथा कहते प्रकृत में कहीं बिलाटर बंद है इस्पात बंद है ये सबपाई दायी किए दायी किए दायी आम क्या करूँ आम तो निजे मरुच देखुं परिस्थित चली वर्ष होगा पेमेंट फेमेंट किसी ना छुआ पिला सब पाठ पढ़ा बंद ये बंद खाया खाया पीवा बंद हो जहाँ तो परिस्थिति अच्छे दायी क्या कर दायी कंपनी करें दायी क्या करूँ प्रशासनिक अधिकारी सरकार नेता मंत्री सब आस समय कई आसिक आपको देखा कले कई सब शुणु आम सर्वशेष मुख्यमंत्री बालेश्वर गस्तर आसे आम आम मेमोरांडम देचु गोटे मस होगलानी प्रशासन कि आम राज्य सरकार कौन सी व्यक्ति वर्तमान सुधा ये विषय आलोचना करूना कंपनी कर्तृपक्ष पूरा नीरव द्रष्टा साची पिला बर्तमान खावाक पाँगा पिला पाठपढ़ा बंद कर सारे तेणु आम यापर आउ अल्प दिन भितर कौन सी एक बड़ पदक्षेप ने जाऊँ जो आम आत्माहुति देवा बाध्य हो ना राजरास्त शोबू जदि राज्य सरकार ये जो कहते मुख्यमंत्री आसते से समय आलोचना सहित प्रतिनिधि मैंने आस करते प्रकृत में बिल्ला बंद है इस्पात बंद है शिल्पनगरी बेला दिन कहला बालेश्वर को
ଏ ସବୁ ଶିଳ୍ପ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ। ଆମର ଏଠିକାର ପିଲା ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠି ଏତେ ଅଛି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି, ତ ଆନ୍ତରିକତା କାହିଁକି ଦେଖାଉନାହାନ୍ତି? ନାଇଁ, ଆପଣ ଜାଣିଥିବେ ଉତ୍ତର ଓଡ଼ିଶାର ସର୍ବବୃହତ ଫ୍ୟାକ୍ଟ୍ରି ବିର୍ଲା ଟାୟାର ଇସ୍ପାତ, ଏଠି ଆଜି ବନ୍ଦ ହେଇକି 12 ମାସ ଧରି, ଗୋଟିଏ ବର୍ଷ ଧରି କମ୍ପାନୀ ବନ୍ଦ କରି ରଖିଛି। ଆମର ଏଠିକାର MLA ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ସମସ୍ତଙ୍କୁ ଆମେ ଅବଗତ କରିଛୁ ଏ ବିଷୟରେ। ବର୍ତ୍ତମାନ ସୁଦ୍ଧା କେହି ଏ ବିଷୟରେ ପଦକ୍ଷେପ ନେଉନାହାନ୍ତି କି ଆଲୋଚନା କରୁନାହାନ୍ତି। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ ଅଛନ୍ତି, ତା ସହିତ ଅଲଗା ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ବାରମ୍ବାର ପ୍ରତିନିଧିତ୍ୱ କରୁଥିଲେ କି କମ୍ପାନୀ ଚାଲୁ, ସେମାନଙ୍କର ବିଭିନ୍ନ ୟୁନିୟନ୍ ମଧ୍ୟ ଏଠାରେ ରହିଛି। ଭୋଟ ବ୍ୟାଙ୍କ ବେଳେ ଆପଣଙ୍କୁ ତ ପଚାରିବା କଥା କହୁଥିଲେ, କିନ୍ତୁ କାହିଁକି ଏସବୁ ବନ୍ଦ ହେବାର ମୂଳ କାରଣ କ'ଣ? କାହିଁକି ସେମାନଙ୍କ ରାଜନୈତିକ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯଦି ଏଇଟା ଭାତ ହାଣ୍ଡି କୁହାଯାଉଥିଲା ବିର୍ଲା ବା ଇସ୍ପାତ, ତ ଏକୁ ଚଳାଇବା ପାଇଁ କାହିଁକି ସେମାନେ ରାଜି ହେଉନାହାନ୍ତି? ତ ମୁଖ୍ୟ ଜିନିଷ ଏଠି ରାଜ୍ୟ ସରକାର ଯେତେବେଳେ ହସ୍ତକ୍ଷେପ କରିଥିଲେ ଯେ ତାଙ୍କର ପ୍ରତିନିଧି ଆସିକି ଆମ ସହିତ ବି ବସିଲେ, କହିଲେ ସରକାର ଆସୁଛନ୍ତି ତୁମ ପାଖକୁ, ସବୁ ସମାଧାନ କରିଦେବେ। ତ ଆମେ ଯାଇକି ରାଜ୍ୟ ସରକାରଙ୍କୁ ଦେଖା ବି କଲୁ, ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ ଦେଲୁ। ତାପରେ ସେମାନେ ବି ଡକେଇଥିଲେ, କମ୍ପାନୀକୁ ଡକେଇଥିଲେ, କମ୍ପାନୀ ତାର ରାଜି ହେଲା ନାହିଁ ଯେ ବର୍ତ୍ତମାନ ପାଇଁ ଚଲେଇବନି, ରାଜି ହେଲା ନାହିଁ। ତ ରାଜ୍ୟ ସରକାର କୌଣସି ଭୂମିକା ନାହିଁ, ତାକୁ ଗୋଟେ ଆକ୍ସନ ନେବା। ଆପଣ ଭାବୁଛନ୍ତି ରାଜ୍ୟ ସରକାର କହିବେ, ରାଜ୍ୟର କମ୍ପାନୀ, ରାଜ୍ୟ ସରକାର କହିଲେ ଏଠି ଶିଳ୍ପ ଚାଲିପାରିବ ନାହିଁ, ଅନୁଷ୍ଠାନ ହେଇପାରିବନି, ଏଭଳିଆ ଅସହାୟ କେମିତି କାହିଁ ପ୍ରକାଶ କରୁଛନ୍ତି? ସେଇ ତ ନିଶ୍ଚୟ ରାଜ୍ୟ ସରକାର ଯଦି ଚାହିଁବେ ତାକୁ, ମୁଁ ଆମେ କ'ଣ ଶୁଣୁଥିଲୁ ଯେ ଷ୍ଟେଟ୍ ଲେବର୍ ମିନିଷ୍ଟର ଯିଏ ଅଛନ୍ତି ସୁଶାନ୍ତ ସିଂ, ସିଏ ତାଙ୍କୁ କ'ଣ କହିଲେ ଯେ ଲାଷ୍ଟର କ'ଣ ଧମକ ଦେଇଥିଲେ, ଯଦି ଆପଣ ଫ୍ୟାକ୍ଟ୍ରି ନ ଚଲେଇବେ ଆମେ NCLTକୁ ଦେଇଦେବୁ। ତ ଦେଇଦେବୁ ଦେଇଦେବୁ ଆମେ ଶୁଣୁଛେ ଖାଲି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାର ବାର ଦୌଡ଼ି ଦୌଡ଼ି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗୋଟେ ଜିଲ୍ଲାର ମାଲିକ ସିଏ ରହିଛନ୍ତି, ତାଙ୍କ ପାଖକୁ ବହୁତ ଥର ଦୌଡ଼ିଲେଣି। ରାଜ୍ୟର ମାଲିକ ମନା କରୁଛନ୍ତି, ଜିଲ୍ଲାର ମାଲିକ ଶୁଣନ୍ତୁ। ସେଇ ବାବଦର ଏଠି ଯେତେବେଳେ ରାଜ୍ୟ ସରକାର ଚାହୁଁନାହାନ୍ତି, ତ ଇଏ ଗୋଟେ ସାମାନ୍ୟ କଲେକ୍ଟର ଯେତେବେଳେ ଜିଲ୍ଲାର ମାଲିକ ସିଏ କ'ଣ କହେ? ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ଆପଣଙ୍କର ଲ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ଆପଣ ତ କିଛି ପଦକ୍ଷେପ ନେଇପାରିବେ, ଆପଣଙ୍କର ଯେହେତୁ ରାଜ୍ୟ ସରକାର ଆପଣଙ୍କୁ ଇଏ କରୁଛି କି କରୁଛି ଯେ ଆପଣ ଆଗରୁ ଯେତେ ବେକାରୀ ଥିଲା, ଆଗରୁ ଯେତେ ବେକାରୀ ଥିଲା ବାଲେଶ୍ୱର ଜିଲ୍ଲାରେ, ବର୍ତ୍ତମାନ ବେକାରୀ ସଂଖ୍ୟା ବଢ଼ୁଛି ନା କମୁଛି? ବଢ଼ୁଛି ଆଜ୍ଞା, ବଢ଼ୁଛି କମୁଛି, ସବୁ ବଢ଼ୁଛି ବେକାରୀ ସମସ୍ୟା। ଏଥିପାଇଁ ଦାୟୀ କିଏ, କାହାକୁ ଦାୟୀ କରିବ? ଓ ରାଜ୍ୟ ସରକାରଙ୍କୁ ଦାୟୀ କରିବ ଏଥିରେ। ବିର୍ଲା ଟାୟାର ଅବସ୍ଥା ଏହା, ଯେଉଁଠି 5000ରୁ ଅଧିକ ପରିବାର ପ୍ରତିପୋଷଣ ହେଉଥିଲା ତାହା ବର୍ଷେ ହେଲା ବନ୍ଦ ପଡ଼ିଛି। ରାଜ୍ୟ ଶ୍ରମମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ସହିତ ଶ୍ରମିକଙ୍କ ପରିବାର, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାର କୌଣସି ଫଳାଫଳ ହିଁ ଏପର୍ଯ୍ୟନ୍ତ ଆସିନାହିଁ। ତ ବର୍ତ୍ତମାନ ନିଜ ଭାଗ୍ୟକୁ ନେଇ ଆଶା ଆଶଙ୍କାରେ ଅଛନ୍ତି, ନିଜ ଭବିଷ୍ୟତକୁ ନେଇ, ଏବଂ ଯଦି ରାଜ୍ୟ ସରକାର କିଛି ନ ଶୁଣନ୍ତି ତାହେଲେ ଚରମ ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେବୁ ବୋଲି ମଧ୍ୟ ଚେତାବନୀ ସାମ୍ନାକୁ ଆସୁଛି। ଗୋପବନ୍ଧୁ ସାହୁ ଅଛନ୍ତି ଜଳେଶ୍ୱର ଆମ ପ୍ରତିନିଧି। ଗୋପବନ୍ଧୁ, ଜଳେଶ୍ୱରରେ ମଧ୍ୟ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା, ତା ମଧ୍ୟରୁ ଥିଲା ଗୋପୀନାଥ ସୂତାକଳ, ଯାହା କୁହାଯାଉଛି ଯେ 13 ବର୍ଷ ହେଲା ବନ୍ଦ ରହିଲାଣି। ଏଭଳି ଆଉ କେତେ ଶିଳ୍ପାନୁଷ୍ଠାନ ଥିଲା ଯାହାକି ସମୟ ସହିତ ଧୀରେ ଧୀରେ ନିଶ୍ଚିହ୍ନ ହୋଇଯାଇଛି, ଏବଂ ଗୋଟେ ବେଳେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟକୁ କେଉଁଭଳି ଶିଳ୍ପ ଆସିବେ, ମାଳମାଳ MOU ସ୍ୱାକ୍ଷର କରାଯାଉଛି, ଏବଂ ମାଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଉଛି, ରାଜ୍ୟ ବାହାରେ ମଧ୍ୟ ଏନେଇ ବିଜନେସ୍ ମେଳା ମଧ୍ୟ କରାଯାଉଛି, କିନ୍ତୁ ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଥିଲା ତାହା ବନ୍ଦ ହୋଇଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ କୌଣସି ଉଦ୍ୟମ କରାଯାଉନାହିଁ, ଏହା ଦୋମୁହା ନୀତି ନୁହେଁ, ତାହା କ'ଣ କୁହାଯାଇ ପାରେ ଏହାକୁ? ଏବଂ ପ୍ରଥମେ କୁହନ୍ତୁ ଯେ ଜଳେଶ୍ୱର କେଉଁ କେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଥିଲା ଯାହା ଏବେ ବନ୍ଦ ହୋଇଛି, ଏବଂ କିଛି ଶିଳ୍ପାନୁଷ୍ଠାନ ଯାହା ଏବେ ରୁଗ୍ଣ ଅବସ୍ଥାରେ ଅଛି। ଦେଖନ୍ତୁ ଅପୂର୍ବ, ଯଦି ଆମେ କହିବା ଏ ଯୋଉ ଉତ୍ତର ଓଡ଼ିଶାରେ ଉତ୍ତର ବାଲେଶ୍ୱର କଥା କହିବା, ବାଲ୍ୟାପାଳିରେ ଗୋପୀନାଥ ସ୍ପିନିଂ ମିଲ୍ ଏବଂ ଭୁଗୁରାଇରେ ଚମଡ଼ା କାରଖାନା, ଏସବୁ ବନ୍ଦ ହେଇଛି, ଭୂତକୁଟି ପାଲଟି ଯାଇଛି। ଏବଂ ଯଦି ଆମେ କହିବା ମାଙ୍କଡ଼ିଆରେ ଯୋଉ ରହିଛି ଟସର ସୂତା ଯୋଉ ଇଏ କରାଯାଏ, ସେ ମଧ୍ୟ ଯୋଉ ବୟନ ଶିଳ୍ପ, ସେ ମଧ୍ୟ ବର୍ତ୍ତମାନ କ୍ରମଶଃ ଲୋପ ପାଇବାରେ ଲାଗିଲାଣି, ଯେଉଁଥିପାଇଁ କି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯୋଉ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ତେବେ ଯଦି କହିବା ନିଯୁକ୍ତି ଯଦି ସୃଷ୍ଟି କରାଯାଇପାରିଥାନ୍ତା ଏ ଅଞ୍ଚଳ ଲୋକମାନେ, ସ୍ଥାନୀୟ ଅଞ୍ଚଳ ନିଯୁକ୍ତି କ୍ଷେତ୍ରରେ ଦେଖିବା ଏଠି ବହୁତ ସ୍କୋପ ରହିଛି। ଯଦି କହିବା ପର୍ଯ୍ୟଟନ କ୍ଷେତ୍ରରେ ବାଲିଆପାଳରେ ଡଗରା ବେଳାଭୂମି ହଉ, ଯମୁନାସୁର ବେଳାଭୂମି ହଉ,
ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ନିଯୁକ୍ତି ସୃଷ୍ଟି ହେବ। ଅନ୍ୟ କଥା ଯଦି କହିବା ଶିଳ୍ପାଞ୍ଚଳ କଥା ମଧ୍ୟ ଭୂତଗଡ଼ି ସବୁ ପାଲିଲାଣି। ତେବେ ଆମ ସହିତ ଅଛନ୍ତି ଜଳେଶ୍ୱରରେ ଯେଉଁ ଅଛନ୍ତି କିଛି ଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କର ପ୍ରତିଜ୍ଞା ନେବା ପାଇଁ ଚାହିଁବା ଯେ ବାସ୍ତବରେ ସେମାନେ ଯେତେବେଳେ ଖଣ୍ଡିଏ ଖଣ୍ଡିଏ ଗ୍ରାଜୁଏସନ୍ ପରେ ସାର୍ଟିଫିକେଟ୍ ପାଇଲେ, ପାସ୍ ସାର୍ଟିଫିକେଟ୍ ପାଇଲେ, କିନ୍ତୁ ଯେତେବେଳେ ସରକାରଙ୍କର ନିଯୁକ୍ତି ପାଇପାରିଲେ ନାହିଁ, ସରକାରଙ୍କ ଦ୍ୱାରା ବା କୌଣସି ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ପାଇପାରିଲେଣି, ବର୍ତ୍ତମାନ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣିବା ପାଇଁ ଯେବେ ଆଜ୍ଞା, ଯେତେବେଳେ ଆପଣ ଗ୍ରାଜୁଏସନ୍ ହାସଲ କଲେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, ନିଯୁକ୍ତି ପାଇଁ କେତେ କ'ଣ ଅସୁବିଧା? ବର୍ତ୍ତମାନ ରାଜ୍ୟର ଦେଖିବାକୁ ଗଲେ ରାଜ୍ୟର ଯେଉଁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଛି, ଯାହାକି ରାଜ୍ୟର ବେକାର ସମସ୍ୟା ବହୁ ଅଧିକ ବଢ଼ି ଚାଲିଛି। ପାଠ ପଢି ବର୍ତ୍ତମାନ ବେକାର ହେଇ ଆମେ ଘୁରୁଛୁ, ଗୋଟେ ଗ୍ରାଜୁଏସନ୍ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ କୌଣସି ନିଯୁକ୍ତି ସାଧ୍ୟ ପାଇନୁ ବର୍ତ୍ତମାନ ସୁଦ୍ଧା। ଆରେ ଯେଉଁ ଆମେ କହିବା ଯେଉଁ ଭୋଗରାଇରେ ଚମଡ଼ା କଳ ହଉ 20 ବର୍ଷ ହେଲା ପାଖାପାଖି ବନ୍ଦ ହେଲାଣି, ଗୋପୀନାଥ ସ୍ପିନିଂ ମିଲ୍ ବାଲିଆପାଳରେ ସେ ମଧ୍ୟ 13 ବର୍ଷ ହେଲାଣି ଇଏ ହେଲାଣି। ଯେଉଁ ବାଲିଆପାଳ କେବଳ ନୁହେଁ, ଗୋପୀନାଥ ସ୍ପିନିଂ ମିଲ୍ ଯେଉଁ ରହିଛି, ଗୋପୀନାଥ ସ୍ପିନିଂ ମିଲ୍ ବାଲିଆପାଳ ବସ୍ତା ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଥିଲା, ସେ ବାବଦରେ କ'ଣ କହିବେ? ସରକାର ଏ ପ୍ରତି କ'ଣ କାର୍ଯ୍ୟ ରହିବା ଦରକାର ବୋଲି କହୁଛନ୍ତି? ସରକାର ଯେଉଁ କାର୍ଯ୍ୟ ରହିବା ଦରକାର କହୁଛନ୍ତି, ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ତ ନିଯୁକ୍ତି ପ୍ରାପ୍ତ ଦେଉନାହାନ୍ତି, ଯାହାକି ପିଲାମାନେ ପାଠ ପଢ଼ିକି ବର୍ତ୍ତମାନ ବେକାର ହେଇ ଘୁରୁଛନ୍ତି, ଯାହାକି ସମ୍ମୁଖୀନ ହେଉଛନ୍ତି, ଯାହାକି କେମିତି କ'ଣ ନିଯୁକ୍ତି ପ୍ରାପ୍ୟ କିଛି ମିଳୁନାହିଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଯେଉଁ ରହିଛି ଜଳେଶ୍ୱରରେ, ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ରହିଛି, ସେ ମଧ୍ୟ ବନ୍ଦ ହେଲାଣି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନ ପାଇଁ ଯାଇ ଭାଇ ଆଜ୍ଞା, ଆପଣ କେତେ ବାଟ ପାଠ ପଢିଛନ୍ତି? ଆପଣ ଗ୍ରାଜୁଏସନ୍ କରୁଛି ପ୍ଲସ୍ ITI କରୁଛି। ଆଚ୍ଛା, କ'ଣ କରୁଛନ୍ତି ବର୍ତ୍ତମାନ? ଏବେ ଚାଷ କାମ ଛଡ଼ା ଆଉ କିଛି ତ ନାହିଁ ଓଡ଼ିଶାରେ, ତ ଖାଲି ଭାଇ ନମ୍ବର 1 ମୁଖ୍ୟମନ୍ତ୍ରୀ, ଆଉ ନିଯୁକ୍ତିରେ ତ 0 ସବୁଥିରେ, ଯେମିତିକା ଗରିବୀରେ ଦ୍ୱିତୀୟରୁ ମାନେ ତଳ ଆଡୁ ଦ୍ୱିତୀୟ ହେଲା, ସେଥିରେ କ'ଣ ନାରୀ ନିର୍ଯାତନାରେ ତଳ ଆଡୁ। ଆପଣଙ୍କର ଯେଉଁ ବର୍ତ୍ତମାନ କ'ଣ ଚାଷ କାମ କରୁଛନ୍ତି? ଚାଷ ଛଡ଼ା ତ ଆଉ କିଛି ରାସ୍ତା ହିଁ ନାହିଁ, ଓଡ଼ିଶାରେ ଜନ୍ମ ହେଇଛେ ମାନେ ଚାଷ କରିବା, ଦାଦନ ଯିବା, ଆଉ ତାର ମାନେ ରାଜ୍ୟ ସରକାର ମୂଳ ମନ୍ତ୍ର ଡିଗ୍ରୀ ଧର ନଙ୍ଗଳ ଧର, ୟା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ। ଆପଣଙ୍କର ସବୁ ସାଙ୍ଗମାନେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ ସବୁ? ଏବେ ତ ମୋ ସାଙ୍ଗମାନେ କିଛି ଯାହାର ଅର୍ଥ ଅଛି ସିଏ MBA ଫେମ୍ବିଏ କରି ସିଏ ଏବେ ବାହାରେ ଯାଇକି ପ୍ରାଇଭେଟରେ କିଏ ମାର୍କେଟିଂ କରୁଛି, କିଏ କ'ଣ କରୁଛି, ଏମିତି ସବୁ ଅନିକା ଯାଉଛନ୍ତି। ପ୍ରାୟତଃ ସାଙ୍ଗମାନଙ୍କ ଭିତରୁ ହେଲା, ପ୍ରାୟତଃ ସାଙ୍ଗମାନଙ୍କ ଭିତରୁ ସବୁ ପ୍ରାୟ ଚାଷ ନହେଲେ ଯାଉ ଗୁଜୁରାଟରେ ଯାଆନ୍ତୁ, ଭଲ ଲାଗୁଛନ୍ତି। ନିଶ୍ଚିତ ଭାବେ ଏସବୁ ଅଞ୍ଚଳ ଯଦି ଆମେ କହିବା, ଉତ୍ତର ବାଲେଶ୍ୱର କଥା କହିବା, ବୁରେଇ ଅଞ୍ଚଳ ବା ଜଳେଶ୍ୱର ଅଞ୍ଚଳର ଶିକ୍ଷିତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଥାଏ। ଯଦି ଆମେ କହିବା ମେଟ୍ରିକ ରେଜଲ୍ଟ କଥା ହଉ, +2 ରେଜଲ୍ଟ କଥା ହଉ, ଏବଂ ଗ୍ରାଜୁଏସନ୍ ରେଜଲ୍ଟ କଥା, ନିଶ୍ଚିତ ଭାବେ ଉତ୍ତର ବାଲେଶ୍ୱରର ପିଲାମାନେ ଆଗ ଧାଡ଼ିରେ ଥାନ୍ତି ଅପୂର୍ବ। କିନ୍ତୁ ସେ ଜାଗାରେ ଯଦି ଆମେ କହିବା ଉତ୍ତର ବାଲେଶ୍ୱରର ବେକାରୀ ସମସ୍ୟା, ଯେଉଁ ଶିକ୍ଷିତ ବେକାରୀ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଏବଂ ସେମାନେ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କିମ୍ବା ଗୁଜୁରାଟରେ ଦାଦନ ଖଟିବା ପାଇଁ ଯାଉଛନ୍ତି ଅପୂର୍ବ। ଓକେ ପ୍ରକାଶ, ପୁଣିଥିରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ପ୍ରକୃତରେ ଶିଳ୍ପାନୁଷ୍ଠାନ ଗୁଡିକ ବନ୍ଦ ହେବା ପଛରେ କ'ଣ ପ୍ରମୁଖ କାରଣ କୁହାଯାଉଛି? କଞ୍ଚାମାଲ ଅଭାବ ରହିଲା, ଶ୍ରମ ଶକ୍ତିର ଅଭାବ ରହିଲା, ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଲା ଯେ କେଉଁଭଳି ଆମ ରାଜ୍ୟର ଯୁବକମାନେ ରାଜ୍ୟରେ ହିଁ ନିଯୁକ୍ତି ପାଇବେ ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଲେ ନାହିଁ? କାରଣ ଗୋଟେପଟେ ତ ଆମେ ଦେଖୁଛେ ଯେ ସେକ୍ରେଟେରିଏଟ୍ରେ ବା ରାଜ୍ୟ ଲୋକସେବା ଭବନରେ ପ୍ରତ୍ୟେକ କିଛି ନା କିଛି MOU ସ୍ୱାକ୍ଷର କରାଯାଉଛି, ରାଜ୍ୟ ସରକାର କହୁଛନ୍ତି ଏତିକି କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି, ତା ସତ୍ତ୍ୱେ କ'ଣ ପାଇଁ ଏଭଳି ଅବସ୍ଥା? ନିଶ୍ଚିତ ଭାବେ ଅପୂର୍ବ, ଆମେ ଜାଣିବା ଯେ କି ପ୍ରକୃତରେ ଯେଉଁ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରମୁଖ ଇଣ୍ଡଷ୍ଟ୍ରି ଗୁଡ଼ିକ ଥିଲା ବା ଶିଳ୍ପାନୁଷ୍ଠାନ ଥିଲା ଗୁଡ଼ିକ ଥିଲା, କେବଳ ବିର୍ଲା ନୁହେଁ କି ଇସ୍ପାତ ନୁହେଁ, ପୋଲାର କଥା କୁହନ୍ତୁ, ଆହୁରି ଅନେକ ଛୋଟ ବଡ଼ କାରଖାନା ଥିଲା ଯେଉଁଠିକି ବାଲେଶ୍ୱରବାସୀ ତାପରେ ସେମାନେ ଦୈନିକ ଆସି ରୋଜଗାର କରୁଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଏସବୁ ଶିଳ୍ପାନୁଷ୍ଠାନ ପରେ ବାଲେଶ୍ୱର ବର୍ତ୍ତମାନ ଶିଳ୍ପ ବିହୀନ ହେବାକୁ ଯାଉଛି, ଯାହାକି କେବଳ ପ୍ରତୀକ ଭାବେ ଆପଣ ଦେଖୁଛନ୍ତି ବିର୍ଲା ଠିଆ ଠିଆ ହେଇଛି। ପ୍ରକୃତରେ ଆମେ କହିବା ବାଲେଶ୍ୱର ଯେଉଁଭଳି ଭାବେ ଶିଳ୍ପାନୁଷ୍ଠାନ ଆଗରୁ ଥିଲା, ଶିଳ୍ପ ସହର ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ବି ଶିଳ୍ପାନୁଷ୍ଠାନ, ବଡ଼ ଶିଳ୍ପାନୁଷ୍ଠାନ ଆଉ କାର୍ଯ୍ୟକ୍ଷମ ନାହିଁ। ପ୍ରକୃତରେ ବନ୍ଦ ହେଇଥିବାର କାରଣ କ'ଣ? କଞ୍ଚାମାଲ ଅଭାବ ରହିଲା, ନା କର୍ମଚାରୀଙ୍କର ଅଭାବ ରହିଲା, ନା ପରିଚାଳନାଗତ ତ୍ରୁଟି ରହିଲା, ନା ରାଜ୍ୟ ସରକାରଙ୍କର ଚଲାଇବାର ଆନ୍ତରିକତାର ଅଭାବ ରହିଲା? ପ୍ରକୃତରେ ପରିଚାଳନାଗତ ତ୍ରୁଟି। ଆଚ୍ଛା, ତେଣୁ ଏଠିକାର ଯେ ମ୍ୟାନେଜମେଣ୍ଟ, ପିଲାଟାର ଯେ ମ୍ୟାନେଜମେଣ୍ଟ ଆମର, ସେ ଆଜିକି ମାନେ 2-4 ବର୍ଷ ପୂର୍ବରୁ ସେ ତାଙ୍କର ମାର୍କେଟିଂକୁ ଅବହେଳା କଲେ। ବାକି ଏଠି ଯେମାନେ ଆସିକି ଯେମାନେ ବଡ଼ ବଡ଼ କର୍ତ୍ତୃପକ୍ଷ ଯେ ବଡ଼ ବଡ଼ ମାନେ ଆସନ ଗ୍ରହଣ କଲେ ଏଠି ସବୁ, ସେମାନେ ତାଙ୍କର ନିଜ ପକେଟ୍ କେମିତି ଗରମ ହେବ ସେଇଆ ଦେଖିଲେ। ତେଣୁ ମାଲିକାନା ସତ, ତା ଭିତରେ ଆମର ମାଲିକାନା ସତ ଯିଏ ଥିଲେ, ସିଏ ଚେୟାରମ୍ୟାନ୍ ଯିଏ ଥିଲେ, ଆମର
आज बसंत कुमार बिरला जी कि आम अन्नदाता से शरीर खराब हेतु एम फायदा ने तेणुतापर जे झी बर्तमान जे चेयरमैन अच्छा तेरे सी विशेष आपरे ध्यान दौना कि आम राज्य सरकार भी आपरे कौन सी प्रकार एक्शन भी नौना बालेश्वर बर्तमान जे मैंने शिल्प शून्य होगा बसी यार मुख्य प्रमुख कारण कौन कहीं बालेश्वर शिल्प अनुष्ठान चली पार्ला भाई कंडीशन ना बालेश्वर शिल्प चली पारना तो आम प्रथम तो राज्य सरकार को ही दायी करूँ कहीं राज्य सरकार को दायी करूँ जे राज्य सरकार पूरा एठिकार राज्य सरकार आज 25 वर्ष सरकार सी एटी आमर मुख्यमंत्री नवीन बाबूर मानने रेकर्ड सी भारत वर्ष कले कि आज बालेश्वर कितु मानते जितक जानकी बाबू को पीरियड सब इंडस्ट्री होता है सब बंद हो क्षण होते जाऊँ सब जानकी बाबू से पीरियड नंबर मुख्यमंत्री 25 वर्ष शासन मुख्यमंत्री एक नंबर मुख्यमंत्री किए हूँ नमूना आज्ञा जेहेतु एक नंबर मुख्यमंत्री राज्य 25 वर्ष धरी शासन कले बालेश्वर शिल्प बंद हो जा यार एक नमूना कि हाँ यार एक नमूना से बर्तन यहाँ जो श्रुति भाया सी भावुंत बोधे आम भी भावुचे ये सरकार श्रुति जे शिल्प विहीन करी बेकारी समस्या बढ़ेगा आउ सब रेशन कार्ड भुक्त होगी आम टिकस दे कि आम गर्व अनुभव करते आम टिकस दान करूँ कि आज टिकस आज रेशन कार्ड पर आम भितर धाइलु कत गंडे चाउल बिना आम पर चल तेनाली आम से अवस्था को चली गल कि मुख्यमंत्री नीरव दशा सारी सरकार नीरव दशा सारी एम एल ए समस्त कति आम जाइ बड़ बड़ कनक्लेव कर सब कंपनी सहित सैन करा कहे बालेश्वर मैंने राज्य में शिल्प जो आसव उन्नति हे आप देखिए बालेश्वर शिल्प यह बंद तो गोटेपटे एम यू सैन कनक्लेव कर बाहर आमंत्रण करपर बालेश्वर एत बड़ शिल्प थाउ थाउ एगुट सब बंद पड़े या कथा होची एटा होची राज्य सरकार माने अपारगता कहले चले खाली कनक्लेव करदे तो हेनी बड़ बड़ शिल्पानुष्ठान को नहीं आसले हेनी ताकु थैथान करिबा तार केमती सुपरिचालना करिबा ताकु केमती माने तांको उपरे तागिद करिबा सेगुडा तो ना खाली कनक्लेव कले कौन हम हजार शिल्प आम नहीं आसबू ता भितर 10टा चलोनी आउ सब 990 टा बंद हो पड़ रही लाभटा कौन से तेणु युवाक किसी ना युवाक सब भेड़िकी चलती आज्ञा युवाक सब आम मान भाया वर्कर मैंने जो मैंने कि ये 5000 वर्कर पेट पोषुले से माने वर्तमान माने जमती ये बाबू कहले जे आमे वर्तमान राशन कार्ड पचरे दौड़ीचु टैक्स दौलु एवं राशन कार्ड पचरे दौड़ीचु गंडे चाउल गंडे गहम मिलने आम के पेट पोषु सरकार कहीं गुरुत्व कहीं दौना चलुला सरकार गुरुत्व कौन पर दौना प्रकृत सरकार जो क्या कह आज्ञा प्रकृत सरकार कहीं गुरुत्व दौना जे शिल्प चलू लोक मैंने भल रुहतु बालेश्वर उन्नति हो या कथा कहीं सरकार चाहूना गोटे शुणु भाईना राज्य सरकार आमर जो मुख्यमंत्री माने बोधे बिलाटार 2 वर्ष पर लोक बिहारी ननुड़िया आसलापर से उड़िया कही पार्टी किंतु आमर ओडिशा माटीर गर्व जे मुख्यमंत्री सी आज पर्यटन उड़िया कही पारे सब दुख लोकंर दरद कि सी कथार नाई बांझ कि जानव प्रसवर बेदना सी तो छुआ जन्म करेंटी छुआर ई जानव जानना बर्तमान जो सिचुएसन है मुख्यमंत्री को बोध आम दाबीपत देने मुख्यमंत्री किसी शुण निजे तो किसी कहना जहाँ सरकारी कर्मकर् अफिसर मैंने अच्छा से चलाउं सी बर्तमान आम जिते भी मेमोरियल देने पाखे पहुँचुच कि नहीं भी कहीं जापार ना स्थानीय जनप्रतिनिधि जो मैंने अच्छा आपण मैं सब आश्वासना दूसरी आसान प्रतिनिधि पकेट केमती गरम हम से स्थानीय प्रतिजोगिता मैंने ये रोचान पेट पटना कहार वर्कर पेट को सी देखुना सरकारी स्तर में पुनः कार्यक्षम करने चरम अवहेला अभियोग स्वर नहीं चलु गयाधर साहू अच्छे प्रतिनिधि गयाधर स्वर में क्यों क्यों शिल्पानुष्ठान वर्तमान रुग्ण अवस्था अच्छी क्यों क्यों शिल्पानुष्ठान बंद हो पड़ी केते श्रमिक केते कर्मचारी एने काम हर एवं हैरान असुविधार सम्मुखीन होती प्रशासन पाखे एने खबर अच्छी ना निश्चित भाव में आम कहीपर स्वर से जो बेकारी समस्या बहु गुण से बढ़ी जा जो शिक्षानुष्ठान वर्तमान बंद अच्छी स्वर विशेषत कहले बालेश्वर रे स्वर बाहनगा औपदा खैरा एवं सिमुलिया ब्लॉक रे विभिन्न लोक स्वर उपर ही आसी था उपर निर्भरशील होती किंतु जो करोनार प्रकोप रही जो सरकार उदासीन मनोभाव सरकार उदासीन मनोभाव जो एटि कौन नुआ शिल्पानुष्ठान गठन हो पारुनी नुआ प्रतिष्ठा हो पारुनी ये सरकार जो इच्छाशक्ति एठार अभाव अच्छी जो अच्छा जो स्थानीय
ଯେଉଁ ନେତାମାନେ ନେତୃତ୍ୱମାନେ ଦୀର୍ଘ ଦିନ ଧରି ସ୍ୱରରୁ ବାରମ୍ବାର ନିର୍ବାଚିତ ହୋଇଥିଲେ ମଧ୍ୟ ସ୍ୱର ପାଇଁ କିଛି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଆପଣ ସ୍ୱରରେ ଦୀର୍ଘ ଦିନ ଧରି ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛନ୍ତି, ସ୍ୱରରେ ଯେଉଁ ଆସିଛନ୍ତି ଯେଉଁ ଅଧିକାରୀମାନେ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନିର୍ବାଚିତ ପ୍ରତିନିଧି, କ'ଣ ସ୍ୱରର ବେକାରୀ ଦୂର କରିବା ପାଇଁ କ'ଣ କ'ଣ ଚେଷ୍ଟା କରିଛନ୍ତି? ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲାଣି ସ୍ୱରରେ ଯେତେ ନେତା ଆସିଛନ୍ତି ଯାହା କରିଛନ୍ତି ସମସ୍ତେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ବୃହତ ଶିଳ୍ପଟେ ପ୍ରତିଷ୍ଠା କରିବ। ଏପରିକି ଯେଉଁ ବିଗତ ଦିନମାନଙ୍କରେ ଆମ ସ୍ୱର ବିଧାୟକ ମନ୍ତ୍ରୀ ହୋଇଥିଲେ, ଓଡ଼ିଶାର ମନ୍ତ୍ରୀ ହୋଇଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବୃହତ ଶିଳ୍ପ ପ୍ରତିଷ୍ଠା କରିବେ। ବୃହତ ଶିଳ୍ପ କ'ଣ, ସାମାନ୍ୟ କ୍ଷୁଦ୍ର ଶିଳ୍ପଟେ ବି ନାହିଁ। ତେଣୁ ବେକାରୀ ସମସ୍ୟାଟି ବଢ଼ିବ ହିଁ ବଢ଼ିବ, ତ କିଛି ହିଁ କର୍ମନିଯୁକ୍ତିର ସମ୍ଭାବନା ହିଁ ନାହିଁ। କର୍ମନିଯୁକ୍ତି ମାନେ ଯେ କେବଳ ଚାକିରି ତା ନୁହେଁ, ସେ ପ୍ରକାର ଅନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ ଏଠି ନାହିଁ ଯେ ସମସ୍ତଙ୍କୁ କର୍ମନିଯୁକ୍ତି ମିଳିବେ। ତେଣୁ ବାଧ୍ୟ ହୋଇ ପିଲାମାନେ ବେକାର ହୋଇକି ଅଛନ୍ତି। କେତେ ପରିମାଣରେ ଯେଉଁ ଏଠି ବିଶେଷତଃ କହିଲେ ଆମେ ସ୍ୱର, ବାହାନଗା, ଔପଦା, ଖଇରା, ସିମୁଳିଆ, ଇଏ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ଆଡୁ ଯୁବକମାନେ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ସ୍ୱରରେ ସେମିତି କିଛି ରହିଛି ଯେ ନୂଆ ଶିଳ୍ପ ଗଠନ କଲେ ପିଲାମାନେ ସେଠି ନିଯୁକ୍ତି ପାଇପାରିବେ? ମାନେ ସ୍ୱର ପାଖାପାଖି, ସ୍ୱର ଏବଂ ସ୍ୱର ପାଖାପାଖି ଅଞ୍ଚଳରୁ ଗୁଜରାଟ, ବମ୍ବେ, ସୁରଟ ଏସବୁ ଅଞ୍ଚଳକୁ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି, କେବଳ ଏଠି କିଛି କର୍ମନିଯୁକ୍ତି ନାହିଁ ବୋଲି। ଯଦି ଏଠି କିଛି ଶିଳ୍ପ ପ୍ରତିଷ୍ଠା ହେଇପାରନ୍ତା କିମ୍ବା କିଛି କର୍ମନିଯୁକ୍ତିର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ସବୁ ପିଲାମାନେ ଏଠି କର୍ମନିଯୁକ୍ତି ପାଇଁ ଏଠି ଆସିକି ମାନେ ନିଜର କର୍ମନିଯୁକ୍ତିର ବ୍ୟବସ୍ଥାରେ ସମସ୍ତେ ରୋଜଗାର କରିପାରନ୍ତେ, ନିଜର ପରିବାର ଚଳାଇପାରନ୍ତେ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ରାଜନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ, ବାରମ୍ବାର ନିର୍ବାଚିତ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଶିଳ୍ପାନୁଷ୍ଠାନ ଯୁବକ। ଆମ ସହିତ ଜଣେ ବେକାରୀ ଯୁବକ ମଧ୍ୟ ଅଛନ୍ତି, ଆଜ୍ଞା ଆପଣ ଏଇଠି ଅଛନ୍ତି, ଆପଣ କ'ଣ କ୍ୱାଲିଫିକେସନ, କେତେ ପାଠ ପଢ଼ିଛନ୍ତି ଏବଂ କ'ଣ ଚାକିରି ପାଇଁ ଆପଣ ଆଶା କରୁଛନ୍ତି? ପ୍ରଥମ କଥା ତ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ତାପରେ ଜର୍ଣ୍ଣାଲିଜିମ୍ କୋର୍ସ କମ୍ପ୍ଲିଟ୍ କରିସାରିଛି। ମୁଁ ଜାଣିସାରିଛି ଆମ ରାଜ୍ୟ ସରକାର ବାରମ୍ବାର ଡିଣ୍ଡୁଅ ପିଟୁଛନ୍ତି, ମୋ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, କିନ୍ତୁ ସିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ଛାତ୍ରଛାତ୍ରୀମାନଙ୍କ କାନ୍ଧରେ ଗୁଡ଼ ପକେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। କାହିଁକି ନା ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସତ, କିନ୍ତୁ ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି, ତାଙ୍କର ଯେଉଁ ଗ୍ରାଜୁଏସନ୍ ପରେ ତାଙ୍କ ଉପରେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନି କି ଏଠି ଆମ ରାଜ୍ୟରେ ନା ଶିଳ୍ପାନୁଷ୍ଠାନ ଅଛି, ନା ଆମ ପାଇଁ ସରକାରୀ ଅନୁଷ୍ଠାନ କିଛି ଅଛି, କିଛି ବି ନାହିଁ। ଏଟା ମୁଁ ଜାଣିସାରିଛି, ଆଜି ନହେଲେ କାଲି ମୁଁ ଅଲଗା ରାଜ୍ୟକୁ ଯିମି, ସୁରଟ ଯିମି, ଦାଦନ ଖଟିମି, ଆଉ ଏଠି ଆସିକି ନବୀନକୁ ଭୋଟ୍ ଦେମି। ଏଇଟା ମୋତେ ମାନସିକତା ଆମ ରାଜ୍ୟ ସରକାର ପୁରେଇ ଦେଇ ସାରିଛନ୍ତି। କ'ଣ କେବେ ଇଚ୍ଛା ହୁଏନି ଏଠି କୌଣସି ଶିଳ୍ପାନୁଷ୍ଠାନ ତିଆରି ହେବ, କୌଣସି ନୂଆ ଇଣ୍ଡଷ୍ଟ୍ରି ତିଆରି ହେବ? ଆପଣ କେବେ ଆଶା ରଖିଥିଲେ ଏଠି ସ୍ୱରରେ ନିଜ ଅଞ୍ଚଳରେ କାର୍ଯ୍ୟ କରିବେ, ନା ଦାଦନ ଖଟିବା ପାଇଁ ଆପଣ ସିଧାସଳଖ ଭାବରେ ମନସ୍ଥ କରିନେଇଛନ୍ତି? ପ୍ରଥମ କଥା ତ ମୁଁ ଯେତେବେଳେ ପାଠ ପଢ଼ିଥିଲି, ମୁଁ ସ୍ୱରରେ ପାଠ ପଢ଼ିଥିଲି, ଯଦି ମୁଁ ମରିବି ସ୍ୱରରେ ମରିବି, ମୁଁ ଯଦି ସ୍ୱରରେ ଯଦି ହେବ ତାହେଲେ ମୁଁ ସ୍ୱରରେ କାହିଁକି ନ କରିବି? ମୁଁ ତ କରିବା ପାଇଁ ଚାହୁଁଛି ନା, ଯଦି ମୋ କର୍ମଭୂମି ଯଦି ସ୍ୱର ହେବ ତାହେଲେ ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ନିଶ୍ଚିତ ଭାବରେ ଅନ୍ୟ ଜଣେ ମଧ୍ୟ ଯୁବକ ଅଛନ୍ତି, ଆଜ୍ଞା ଆପଣ ମଧ୍ୟ ଗ୍ରାଜୁଏଟ୍, ଆପଣ ମଧ୍ୟ ଉଚ୍ଚଶିକ୍ଷିତ, କିନ୍ତୁ ଆପଣଙ୍କ ପାଇଁ ନିଯୁକ୍ତିର ଅଭାବ ରହିଛି। କେଉଁଠି ଅଭାବ ରହିଲା ଯେଉଁଠି ନିଯୁକ୍ତି ରାଜ୍ୟ ସରକାର ନିଯୁକ୍ତି ଦେଇପାରୁନାହାନ୍ତି ଆପଣଙ୍କୁ? ଆପଣ ଜାଣିଥିବେ ଓଡ଼ିଶା ଭଳି ରାଜ୍ୟ, ଓଡ଼ିଶାରେ ଖଣି ଅଛି, ଖାଦାନ ଅଛି, ସବୁ ଅଛି, କିନ୍ତୁ ମ୍ୟାନୁଫ୍ୟାକ୍ଚର ଏବଂ ସରକାରଙ୍କ ଇଚ୍ଛା ଶକ୍ତି ଘୋର ଅଭାବ। କାରଣ ଜଣେ ଛାତ୍ର ହଉ କିମ୍ବା ଯେକୌଣସି ହଉ, ଆଜି ଯେଉଁମାନେ ନୂଆ ବି ବାହା ହଉଛନ୍ତି ସେମାନେ ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। କାରଣ ଆମେ ସବୁ ବେକାର, ଆମେ କିଛି ଟଙ୍କା ପଇସା ଲୋଭରେ ନବୀନ ବାବୁଙ୍କୁ ଭୋଟ ଦଉଛେ ଏବଂ ଆମ ଜୀବନକୁ ଆମେ ନିଜ ହାତରେ ହିଁ ଚୋରମାର କରି ଭାଙ୍ଗି ଦଉଛେ। କେବେ କ'ଣ ସ୍ୱରରେ କ'ଣ ପ୍ରତିଷ୍ଠା ହେଲେ ଆପଣ ଏଠି କାର୍ଯ୍ୟକ୍ଷମ ହେଇପାରିବେ, ଆପଣ ନିଯୁକ୍ତି ପାଇପାରିବେ, କ'ଣ କ'ଣ ସମ୍ଭାବନା ରହିଛି ସ୍ୱରରେ? ଏ ସ୍ୱର ଦେଖନ୍ତୁ, ଆପଣଙ୍କର ସ୍ୱର ଉପରେ ସ୍ୱର ସିମୁଳିଆ ବାହାନଗା ନିର୍ଭର କରୁଛି। ସ୍ୱରରେ ଗୋଟେ ଉତ୍ତମ କଳକାରଖାନା ହଉ ବା କୌଣସି ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟର କମ୍ପାନୀ ହଉ ଯଦି ସ୍ଥାପନ ହୁଅନ୍ତା, ସ୍ୱର ଉପରେ ବହୁତ ଲୋକ ନିର୍ଭର କରନ୍ତି। କାରଣ ଆମ ଜନ୍ମଭୂମି ହେଉଛି ସ୍ୱର, ଆମେ କର୍ମଭୂମି ବି ସ୍ୱର ହେବା ପାଇଁ ଚାହୁଁଛେ ଏବଂ ମରଣଭୂମି ବି ସ୍ୱର ହେବା ପାଇଁ ଚାହୁଁଛେ। କିନ୍ତୁ ସରକାର ଏବଂ ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଘୋର ମନୋଭାବ, ଇଚ୍ଛା ଶକ୍ତିର ଘୋର ଅଭାବ, ଏହାର ପ୍ରତିଫଳନ ଆମେ ସାଧାରଣ ଜନତା ନିହାତି ଭାବେ ଭୋଗୁଛେ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କିଛି ଯୁବକ ଯେ ସ୍ଥାନୀୟ ବିଧାୟକ ହୁଅନ୍ତୁ କିନ୍ତୁ ବିଧାୟକ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବରଂ ପୂର୍ବରୁ ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଥିଲା ସେ ଶିଳ୍ପାନୁଷ୍ଠାନ, କିଛି ଶିଳ୍ପାନୁଷ୍ଠାନ ରୁଗ୍ଣ,
କିଛି ଶିଳ୍ପାନୁଷ୍ଠାନ ଏବେ ବନ୍ଦ ହୋଇଗଲାଣି, ତାହାର ପୁନଃ କାର୍ଯ୍ୟକ୍ଷମ କେଉଁଭଳି କରାଯିବ ସେଥିପ୍ରତି ମଧ୍ୟ କୌଣସି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ତରଫରୁ, କୌଣସି ମଧ୍ୟ ଦୃଷ୍ଟି ଦିଆଯାଉ ନାହିଁ। ଗୋପବନ୍ଧୁ, ଶେଷ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଯେ ଯେହେତୁ ଜଳେଶ୍ୱର ଅଞ୍ଚଳରେ ପୂର୍ବରୁ ଅନେକ ଶିଳ୍ପ ମଧ୍ୟ ଥିଲା, ପ୍ରକାଶ ମହାନ୍ତି ଅଛନ୍ତି ପ୍ରତିନିଧି ବାଲେଶ୍ୱର, ପ୍ରକାଶ ଶେଷ ରିଆକ୍ସନ ଯେ ପୂର୍ବରୁ ଅନେକ ଶିଳ୍ପ ଥିଲା, ସେଥିରେ ଅନେକ କର୍ମଜୀବୀ ଥିଲେ, ଶ୍ରମିକ ଥିଲେ, କର୍ମଚାରୀ ଥିଲେ, ଯେଉଁମାନେ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ସମୟରେ ସେମାନେ ଜୀବିକା ହରାଇଛନ୍ତି ଏବଂ ଏପରିକି ଭିକ୍ଷା ଥାଳି ଧରିବା ଭଳି ସ୍ଥିତି ମଧ୍ୟ ଉପୁଜିଲାଣି ବୋଲି କ୍ଷୋଭର ସହିତ କହୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କୁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି? ଯେଉଁ ପୁରୁଣା ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଛି ତାକୁ ପୁନଃ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଛି, ନା କିଛି ନୂଆ ଶିଳ୍ପର ପ୍ରତିଷ୍ଠା କରିଯିବା ଦରକାର ଯାହାଦ୍ୱାରା ସ୍ଥାନୀୟ ଯୁବକ ଯୁବତୀ ବେକାର ଯିବେ ନାହିଁ, ବେକାରୀ ସମସ୍ୟା ବଢ଼ିବ ନାହିଁ ଏବଂ ନିଯୁକ୍ତି ପାଇବେ ସ୍ଥାନୀୟ ଲୋକେ? ଦେଖନ୍ତୁ ଅପୂର୍ବ, ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ ଯେତିକି ଶିଳ୍ପ ଥିଲା ଏଠିକାର ଯଦି ସବୁଗୁଡ଼ିକ ସବୁ କାର୍ଯ୍ୟକ୍ଷମ କରାଯାଆନ୍ତା ତ ଏଠିକାର ଯେଉଁ ଯୁବକ ଯୁବତୀ ଅଛନ୍ତି ତ ସେମାନେ ଆଉ ବାହାର ରାଜ୍ୟକୁ ଯାଆନ୍ତି ନାହିଁ ବା ବେକାରୀ ସମସ୍ୟା ଉପୁଜନ୍ତି ନାହିଁ। କାରଣ ବାଲେଶ୍ୱର ଜିଲ୍ଲାରେ ଅପୂର୍ବ ସୁଯୋଗ ରହିଛି ଯେ ଶିଳ୍ପ ଚଳାଇବା ପାଇଁ। ଆପଣ ଜାଣିଥାନ୍ତୁ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନଗତରୁ ଆରମ୍ଭ କରି ଲୁହାପଥର ସବୁ ଜିନିଷ ପ୍ରକୃତ ଭରପୁର ପରିମାଣରେ ଅଛି ତ ଏଇଠାରୁ ହିଁ ବହୁ ବାହାର ରାଜ୍ୟରୁ ଲୋକମାନେ ଆସିକି ଏଇଠି ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା ତ ସେଇଠାରେ ସେମାନେ ନିଯୁକ୍ତି କରୁଥିଲେ, ସେମାନଙ୍କ ପରିବାର ପୋଷୁଥିଲେ, କିନ୍ତୁ ଆଜି ସେଗୁଡ଼ିକ ସବୁ ବନ୍ଦ ହେଇଯିବା ଫଳରେ ସେମାନଙ୍କ ପରିବାର ଗୋଟେ ପ୍ରକାର ଝାରକର ହେଇଗଲାଣି, କାରଣ ପାଠପଢ଼ା ବନ୍ଦ ହେଇଗଲାଣି ତ କିଏ କୋଉଠି ଯାଇକି କରୁଛନ୍ତି କର୍ମଚାରୀମାନେ। ରାଜ୍ୟ ସରକାର ଦିନବେଳେ ନିଘୋଡ଼ ନିଦରେ ଶୁଅନ୍ତୁ ନାହିଁ କି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, ପ୍ରତ୍ୟେକ ଦିନ ଏମଓୟୁ ସ୍ୱାକ୍ଷର କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯଦି ପୁରୁଣା ଶିଳ୍ପାନୁଷ୍ଠାନ ଗୁଡ଼ିକ ବନ୍ଦ ହେଉଛି ତାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ ଏବଂ ହଜାର ହଜାର କର୍ମଚାରୀ ନିଜର କର୍ମ ହରାଉଛନ୍ତି ଏବଂ ଫଳରେ ସେମାନଙ୍କ ପରିବାର ଦୁଃସ୍ଥିତିରେ କାଳାତିପାତ କରୁଛନ୍ତି ବା ହଇରାଣ ହରକତ ହେଉଛନ୍ତି, ସମସ୍ୟାରେ ପଡ଼ୁଛନ୍ତି। ସରକାର ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ ଏବଂ ବାଲେଶ୍ୱର ଯାହାକି ଶିଳ୍ପ ନଗରୀ ପୂର୍ବରୁ କୁହାଯାଉଥିଲା, ଶିଳ୍ପ ବିହୀନ ହେବା ପୂର୍ବରୁ ବର୍ତ୍ତମାନ ଯେଉଁ ପୁରୁଣା ଶିଳ୍ପଗୁଡ଼ିକ ରହିଛି ସେହି ପୁରୁଣା ଶିଳ୍ପଗୁଡ଼ିକ କେଉଁଭଳି ପୁନଃ କାର୍ଯ୍ୟକ୍ଷମ କରାଯିବ ତାହା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ରଖୁଛୁ, ନମସ୍କାର।